ହ୍ୟାଲୋ ଏଭ୍ରିୱାନ୍ ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିକାର ଏକ ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା ବିଶ୍ୱ ପରିବେଶ ଦିବସ ବା ୱାର୍ଲଡ ଏନ୍ଭାଇରମେଣ୍ଟ ଡେ ବିଷୟରେ ଏକ ସୁନ୍ଦର ଭାଷଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଚାଲନ୍ତୁ ଆରମ୍ଭ କରିବା ସମ୍ମାନୀୟ ସଭାପତି ମହୋଦୟ ପୂଜ୍ୟ ଗୁରୁଜୀ ଗୁରୁମା ଆମନ୍ତ୍ରିତ ଅତିଥି ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ସମସ୍ତ ସଭାସଦ୍ଗଣ ଆଜି ଆମେ ଏଠାରେ କାହିଁକି ଏକତ୍ରିତ ତାହା ସମସ୍ତଙ୍କୁ ଉଣା ଅଧିକେ ଜଣା ଆଜି ହେଉଛି ଜୁନ୍ ମାସ ପାଞ୍ଚ ତାରିଖ ଏହି ଦିନଟିକୁ ବିଶ୍ୱ ପରିବେଶ ଦିବସ ବା ୱାର୍ଲଡ ଏନ୍ଭାରମେଣ୍ଟ ଡେ ରୂପେ ପାଳନ କରାଯାଏ ବିଶ୍ୱ ପରିବେଶ ଦିବସ ହେଉଛି ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଯାହା ଆମ ପରିବେଶର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିଥାଏ ଏବଂ ଏହି କାର୍ଯ୍ୟକୁ ଉତ୍ସାହିତ କରିବାରେ ସାହାଯ୍ୟ କରିଥାଏ ପ୍ରତିବର୍ଷ ଜୁନ୍ ପାଞ୍ଚ ତାରିଖରେ ପାଳନ କରାଯାଉଥିବା ଏହି କାର୍ଯ୍ୟକ୍ରମ ଜଳବାୟୁ ପରିବର୍ତ୍ତନ ପ୍ରଦୂଷଣ ଜଙ୍ଗଲ ନଷ୍ଟ ହେବା ଏବଂ ଜୈବ ବିବିଧତା ନଷ୍ଟ ଭଳି ପରିବେଶ ପ୍ରସଙ୍ଗରେ ସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଥାଏ ତେଣୁ ଆମକୁ ଆଗକୁ ବଢ଼ିବା ସହିତ ବିଶ୍ୱ ପରିବେଶ ଦିବସର ମହତ୍ଵକୁ ବୁଝିବା ଉଚିତ ସାଧାରଣତଃ ବୈଜ୍ଞାନିକ ମତରେ କହିବାକୁ ଗଲେ ଆମ ଚାରିପାଖରେ ଥିବା ସମସ୍ତ ପ୍ରକାର ଜୀବ ନିର୍ଜୀବ ବସ୍ତୁଗୁଡ଼ିକୁ ନେଇ ପରିବେଶ ଗଠିତ ଏହି ପରିବେଶ ଆଜି ବିପଦରେ ପଡ଼ିବାର କାରଣ ହେଉଛି ପ୍ରଦୂଷଣର ମାତ୍ରାରେ ଅଧିକ ବୃଦ୍ଧି ଯୋଗୁଁ ପରିବେଶର ପ୍ରମୁଖ ଉପାଦାନ ଯେପରିକି ହାଇଡ୍ରୋସଲଫର୍ ବାୟୁମଣ୍ଡଳ ଜୈବ ପରିବେଶ ଇତ୍ୟାଦି ସମସ୍ତେ ପ୍ରଦୂଷକ ଦ୍ୱାରା ছন্দি হয়ে রিটি এই প্রদূষক স্তরর বৃদ্ধি যোগ নষ্ট হচ্ছে এই প্রদূষক প্রাকৃতিক হয়েপরে যেপরিক আগ্নেয়গি উদ্গীর জঙ্গলরে ইত্যাদি কিংবা মনুষ্যকৃত যেপর কি শিপরু নির্গত প্রদূষক ক ଓ ଗାଡ଼ି ମଟରରୁ ନିର୍ଗତ ଧୂଆଁ ଇତ୍ୟାଦି ହୋଇପାରେ ପ୍ରଦୂଷଣର ମୁଖ୍ୟ ରୂପ ହେଉଛି ବାୟୁ ପ୍ରଦୂଷଣ ଜଳ ପ୍ରଦୂଷଣ ଓ ମୃତ୍ତିକା ପ୍ରଦୂଷଣ ପୃଥିବୀ ଗ୍ରହରେ ବଞ୍ଚିବା ପାଇଁ ପରିବେଶ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଉପକରଣ ପରିବେଶ ଆମକୁ ପୋଷଣ ଯୋଗାଏ ଏବଂ ବଞ୍ଚିବାରେ ସାହାଯ୍ୟ କରେ ବାୟୁ ଜଳ ଏବଂ ମାଟି ବିନା ଆମ ଜୀବନ କଳ୍ପନା କରିବା ଅସମ୍ଭବ ଉଦ୍ଭିଦ ଓ ପ୍ରାଣୀ ପରି ଜୈବିକ ଉପାଦାନଗୁଡ଼ିକ ମଧ୍ୟ ବଞ୍ଚିବାର ଗୁରୁତ୍ୱପୂର୍ଣ୍ଣ ଉପକରଣ ଉଦ୍ଭିଦ ଆମ ଚାରିପାଖରେ ଥିବା ବାୟୁକୁ ଶୁଦ୍ଧ କରିବାରେ ସାହାଯ୍ୟ କରେ ଆମେ ଉଦ୍ଭିଦ ଓ ପଶୁମାନଙ୍କଠାରୁ ଖାଦ୍ୟ ପାଇଥାଉ ଏହି ସନ୍ତୁଳନକୁ ବଜାୟ ରଖିବା ଆବଶ୍ୟକ କାରଣ ଯଦି ଗୋଟିଏ ଉପାଦାନ ଭୁଶୁଡ଼ି ପଡ଼େ ତେବେ ସମଗ୍ର ଜୀବନ ସନ୍ତୁଳନକୁ ନଷ୍ଟ କରିଦେବ ଏହି କାରଣରୁ ଆମେ ପରିବେଶର ସଂରକ୍ଷଣ ତଥା ଆମେ କରିଥିବା କ୍ଷୟକ୍ଷତିର ସମାଧାନ ଦିଗରେ କାର୍ଯ୍ୟ କରିବାକୁ ମନୋନୀତ ହେବା ଆବଶ୍ୟକ ଏହି ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ପରିବେଶର ସାମ୍ପ୍ରତିକ ଅବସ୍ଥା ବିଷୟରେ ସଚେତନତା ସୃଷ୍ଟି କରିବା ପ୍ରତିବର୍ଷ ଗୋଟିଏ ଥିମ୍ ବା ପରିବେଶର ସମସ୍ୟା ଥାଏ ଯାହା ଉପରେ ଧ୍ୟାନ ଦିଆଯାଏ ଏବଂ ସେହି ସମସ୍ୟାର ମୁକାବିଲା ପାଇଁ ଏକ ପ୍ରତିଶ୍ରୁତି ସେହି ବର୍ଷ ନିଆଯାଏ ଆମର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଛୋଟ ପଦକ୍ଷେପ ନେବାକୁ ସାରା ବିଶ୍ୱରେ ସଂଗଠନଗୁଡ଼ିକ ଏହି ଦିନ ଏକାଠି ହୁଅନ୍ତି ପ୍ରତିବର୍ଷ ବାୟୁ ପ୍ରଦୂଷଣ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଠାରୁ ଆରମ୍ଭ କରି ଶକ୍ତି ସଂରକ୍ଷଣ ଏବଂ ନିରନ୍ତର ବ୍ୟବହାର ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ପରିବେଶ ଚିନ୍ତାଧାରା ଉପରେ ଆଲୋକ ପ୍ରଦାନ କରିବାକୁ ଏକ ନିର୍ଦ୍ଦିଷ୍ଟ ଥିମ୍ ଚୟନ କରାଯାଏ ବିଶ୍ୱ ପରିବେଶ ଦିବସ ଦୁଇହଜାର ଚବିଶର ବିଷୟବସ୍ତୁ ହେଉଛି ଜମି ପୁନରୁଦ୍ଧାର ମରୁଭୂମି ଏବଂ ମରୁଡ଼ି ସ୍ଥିରତା ଏହି କାର୍ଯ୍ୟକ୍ରମ ପାଇଁ ସ୍ଲୋଗାନ ହେଉଛି ଆମର ଭୂମି ଆମର ଭବିଷ୍ୟତ ହେବ ଜମି ପୁନରୁଦ୍ଧାର ହେଉଛି ଏହି ଦିବସ ଦୁଇହଜାର ଚବିଶର ଥିମ୍ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଏବଂ ଆୟୋଜକମାନେ ସମଗ୍ର ବିଶ୍ୱରେ ଇକୋସିଷ୍ଟମର ପୁନରୁଦ୍ଧାର ପାଇଁ ଲୋକଙ୍କୁ ଏକତ୍ରିତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି ବିଶ୍ୱ ପରିବେଶ ଦିବସ ପରିବେଶ ସୁରକ୍ଷା ପଦକ୍ଷେପ ବିକାଶରେ ସକ୍ରିୟ ହେବାକୁ ଉତ୍ସାହିତ କରିଥାଏ ଏହା ମଧ୍ୟ ସମସ୍ତଙ୍କୁ ନିଜର ପରିବେଶକୁ ନିରାପଦ ଓ ପରିଷ୍କାର ରଖିବା ପାଇଁ ଉତ୍ସାହିତ କରେ ଯାହାଦ୍ୱାରା ସମସ୍ତଙ୍କର ଏକ ସ୍ୱଚ୍ଛ ସବୁଜ ଏବଂ ସମୃଦ୍ଧ ଭବିଷ୍ୟତ ରହିପାରିବ ଆମ ପରିବେଶକୁ ରକ୍ଷା କରିବା ନିମନ୍ତେ ଆମେ ପ୍ରତ୍ୟେକ ଲୋକ ବୃକ୍ଷରୋପଣ କରି ସେମାନଙ୍କର ଯତ୍ନ ନେବା ଆମର ଦାୟିତ୍ୱ ଅଟେ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଆଜିକା ଭିଡ଼ିଓଟି আপনু কিপরি লাগিছি কমেন্ট মাধ্যমরে নিশ্চয় জনাইবে এবং লাইক সেয়ার সবসক্রাইব করা জমারু ভুলিবেনি ধন্যবাদ